କାହିଁକି ବନ୍ଦ ହେଲା 2000 ଟଙ୍କିଆ ନୋଟ୍ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। 2016 ମସିହା ନଭେମ୍ବର 8 ତାରିଖରେ ଭାରତରେ ହୋଇଥିଲା ପ୍ରଥମ ଡିମନିଟାଇଜେସନ୍ ଅର୍ଥାତ୍ ନୋଟବନ୍ଦୀ। କାରଣ ଥିଲା ଦେଶରୁ କଳାଧନକୁ ଧଳା କରିବା ଏବଂ ତାହା ହେଲା ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମ ନେଲେ ସତ, କିନ୍ତୁ ପ୍ଲାନ୍ ଖଞ୍ଜିଥିଲେ ଦେଶର ନାମୀ ଦାମୀ ମୁଣ୍ଡ ଗଣତି IAS ଅଫିସର ଏବଂ କ୍ୟାବିନେଟ୍ ସେକ୍ରେଟାରୀ। ବର୍ତ୍ତମାନ 7 ବର୍ଷ ପରେ ପୁଣି ବନ୍ଦ ହେବାକୁ ଯାଉଛି 2000 ଟଙ୍କିଆ ନୋଟ୍। କିନ୍ତୁ କାହିଁକି ଆସନ୍ତୁ ଜାଣିବା ଡାର୍କ ସାଇଡ୍ ଓଡ଼ିଶାର ଏହି ଭିଡ଼ିଓରେ। ଏହିଭଳି ତଥ୍ୟଜନିତ ଭିଡ଼ିଓ ଦେଖିବା ପାଇଁ ଦର୍ଶକ ବନ୍ଧୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 2000 ଟଙ୍କିଆ ନୋଟ୍କୁ ବନ୍ଦ କରିବାର ମୁଖ୍ୟ କାରଣ ହେଲା କମ୍ ଜାଗାରେ କଳା ବେପାରୀମାନେ ଅଧିକ ଧନ ସଞ୍ଚୟ କରିପାରିଥିଲେ ଏବଂ ATM ମେସିନରେ ମଧ୍ୟ ଯେଉଁଠି 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ଅତି ସହଜରେ ଲୋଡ୍ କରାଯାଇ ବାହାର କରାଯାଇ ପାରୁଥିଲା, ସେ ଜାଗାରେ 2000 ଟଙ୍କିଆ ନୋଟ୍କୁ ସହଜରେ ବାହାର କରାଯାଇ ପାରୁନଥିଲା। 2000 ଟଙ୍କିଆ ନୋଟ୍ର ଆକାର ବଡ଼ ଥିବା ହେତୁ ଭାରତରେ ଏବେ ମଧ୍ୟ 80% ATMରୁ କେବଳ 500, 200 ଏବଂ 100ର କରେନ୍ସିକୁ ବାହାର କରାଯାଇ ପାରୁଥିଲା। ଦର୍ଶକ ବନ୍ଧୁ, ଏହା ଥିଲା 2000 ଟଙ୍କିଆ ନୋଟ୍ ବନ୍ଦ ହେବାର ବଡ଼ କାରଣ। କିଛି ବିଶେଷ ତଥ୍ୟଜନିତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଡାର୍କ ସାଇଡ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ରହିଲୁ, ନମସ୍କାର।